ଖୋର୍ଦ୍ଧା ବେଗୁନିଆରେ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କଲେ ଭିକେ ପାଣ୍ଡିଆନ୍। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ଷ୍ଟାର୍ କ୍ୟାମ୍ପେନର ଭାବେ ଭିକେ ପାଣ୍ଡିଆନ୍ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ସେ ହେଲିକପ୍ଟର ଯୋଗେ ବେଗୁନିଆ ବିଜୟ ପଟ୍ଟନାୟକ ମିନି ଷ୍ଟାଡିୟମରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ସେଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତ ଓ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁଙ୍କୁ ଯୋଡ଼ି ଶଙ୍ଖରେ ଭୋଟ୍ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। କଣ ତାଙ୍କର ଅଛି ପାଇକ ବିରୋଧ ବିଦ୍ରୋହ ଉପରେ କଣ ଅଛି ତାଙ୍କର ଏ ମାଟି ଉପରେ ତାଙ୍କର କଣ ଅଛି ଅଧିକାର ଅଛି କି ନା ବିହାର ଯିବେ ତାଙ୍କ କ୍ଷମତା ଦେଲେ ସେବା କରିବା ପାଇଁ ସେ କ୍ଷମତାକୁ ଦୁଷ୍ପ୍ରୟୋଗ କଲେ